ନମସ୍କାର, ଜୟ ଜଗନ୍ନାଥ। ଆଜିର ଭିଡ଼ିଓକୁ ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ। ଆଜି କେଶ ପାଇଁ ମୁଁ ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ଉପଚାରଟି ନେଇ ଆସିଛି। ଯଦି ଆପଣମାନଙ୍କର ଅସମୟରେ କେଶ ପାଚି ଯାଉଛି କିମ୍ବା କୌଣସି ଛୋଟ ପିଲାମାନଙ୍କର କେଶ ପାଚି ଯାଉଛି, ବାହାରର କେମିକାଲ ହେୟାର କଲର୍ ବ୍ୟବହାର ନ କରି ଆପଣମାନେ ଘରୋଇ ଉପଚାର ମାଧ୍ୟମରେ ଆପଣଙ୍କର କେଶକୁ କଳା କରିପାରିବେ ଏବଂ ଆପଣମାନେ ଲଗାତାର ମାସେ 2 ମାସ ବ୍ୟବହାର କରିବା ଦ୍ୱାରା ଆପଣଙ୍କର କେଶ ନିଶ୍ଚିନ୍ତ ଭାବରେ କଳା ହେଇଯିବ ଆଉ ବିଲକୁଲ ବି ହେୟାର କଲର୍ ବ୍ୟବହାର କରିବାକୁ ପଡ଼ିବ ନାହିଁ। ବାସ୍ 2 ମାସ 3 ମାସ ଆପଣମାନଙ୍କୁ ଏହି ଉପଚାରଟି ଆପଣଙ୍କ କେଶ ଉପରେ ପ୍ରୟୋଗ କରିବାକୁ ହେବ। ଆସନ୍ତୁ ଜାଣିବା ଉପଚାର ବିଷୟରେ। ଉପଚାରଟି ହେଲା, ଆପଣମାନେ ନଡ଼ିଆ ତେଲ ଆପଣଙ୍କର ଆବଶ୍ୟକ ମୁତାବକ ନେବେ, ଯେପରି ଗୋଟେ ସପ୍ତାହ ଯିବ। 100 ଗ୍ରାମ ନଡ଼ିଆ ତେଲରେ ଆପଣମାନେ 3ଟି କିମ୍ବା 4ଟିର ଅଁଳାର, 3ଟି କିମ୍ବା 4ଟି ଅଁଳାର ରସ ନେବେ କିମ୍ବା 3 4ଟି ଅଁଳାର ପେଷ୍ଟ ନେଇପାରିବେ। କଳା ଜିରା ପାଉଡ଼ର 3ରୁ 4 ଚାମଚ ନେବେ। ଏହିସବୁକୁ ଧିମି ଆଞ୍ଚରେ ପାକ କରନ୍ତୁ, 45 ମିନିଟ୍ ପର୍ଯ୍ୟନ୍ତ ପାକ କରିବେ। 45 ମିନିଟ୍ ପରେ ଆପଣମାନେ ଆଞ୍ଚ ବନ୍ଦ କରିଦିଅନ୍ତୁ। ଏକ ଦିନ ପାଇଁ ବା ଗୋଟେ ଦିନ ପାଇଁ ସେହି ତେଲକୁ ଘୋଡ଼ାଇକି ରଖିଦିଅନ୍ତୁ। ସେହି ତେଲ ପାକ କରିବାକୁ ଆପଣମାନେ ଗୋଟିଏ ମୋଟା ବା ଭାରି ଲୁହା କଡ଼େଇ ଆପଣଙ୍କୁ ବ୍ୟବହାର କରିବାକୁ ହେବ। ଲୁହାର କଡ଼େଇରେ ଆପଣମାନେ ଯଦି ଆପଣଙ୍କର କେଶ ପାଇଁ କୌଣସି ବି ଉପଚାର ବନାଉଛନ୍ତି, ଲୁହା କଡ଼େଇରେ ବନେଇଲେ ଆପଣଙ୍କର ଭଲ ଫାଇଦାପନ ହୋଇଥାଏ ବା ଭଲ କାମ ଦିଏ ସେହି ଉପଚାରଟି। ତେଣୁ ଆପଣମାନେ ଲୁହା କଡ଼େଇରେ ଏହିସବୁ ଜିନିଷକୁ ପାକ କରିବେ ଏବଂ ପାକ କରିକି ଗୋଟେ ଦିନ ପାଇଁ ତାକୁ ଘୋଡ଼େଇକି ରଖିଦେବେ। ଗୋଟେ ଦିନ ପରେ ଆପଣମାନେ କୌଣସି କାଚ ବୋଟଲରେ ସେହି ତେଲକୁ ଛାଣିକି ରଖିଦିଅନ୍ତୁ। ସପ୍ତାହକୁ 2ରୁ 3 ଥର ସେହି ତେଲକୁ ଆପଣଙ୍କ କେଶରେ ଲଗାନ୍ତୁ। ସପ୍ତାହକୁ 2ରୁ 3 ଥର ଲଗାଇବା ସହିତ ମାସକୁ 2 3 ମାସ ଆପଣମାନେ ଏହି ତେଲକୁ ବ୍ୟବହାର କରିପାରିବେ। ଯେତେ ଆପଣମାନେ 2 3 ମାସ ବ୍ୟବହାର କରିବେ, ଯେତେ ସମ୍ଭବ ଆପଣମାନେ ବାହାର କେମିକାଲ ହେୟାର କଲର୍ ବ୍ୟବହାର କରିବା ଦ୍ୱାରା ଆପଣମାନଙ୍କର କେଶ ଆହୁରି ଅଧିକାରୁ ଅଧିକା କେଶ ପାଚିବାକୁ ଲାଗିବ, ବିଲକୁଲ ବି କେଶ ଆଉ ଆପଣଙ୍କର କଳା ରହିବ ନାହିଁ। ତେଣୁ ମୋର ରିକ୍ୱେଷ୍ଟ, ଆପଣମାନେ ଏହିସବୁ ଉପଚାର ମାଧ୍ୟମରେ ଆପଣମାନଙ୍କର କେଶ ପାଚିବାକୁ ରୋକନ୍ତୁ ଏବଂ ସବୁଦିନ ପାଇଁ ଆପଣଙ୍କର କେଶକୁ କଳା କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରିବେ, ସେୟାର କରିବେ, ବହୁ ମାତ୍ରାରେ ସେୟାର କରିବେ ଏବଂ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ ଆପଣଙ୍କୁ ଭିଡ଼ିଓଟି କିପରି ଲାଗିଲା। ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଆପଣମାନେ ଭିଡ଼ିଓରେ ମୋତେ କମେଣ୍ଟ ନିଶ୍ଚିନ୍ତ କରିବେ। ଆପଣମାନଙ୍କ କମେଣ୍ଟକୁ ମୁଁ ଅପେକ୍ଷାରେ ରହିଲି। ଜୟ ଜଗନ୍ନାଥ।